ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ରିହାତି ମୂଲ୍ୟରେ ଯୋଗାଇ ଦେଉଥିବା କୃଷି ଯନ୍ତ୍ରପାତି କାରବାରରେ ଦୁର୍ନୀତି ଅଭିଯୋଗ ଆଣିଛି ବିଜେପି। କୃଷି ଯନ୍ତ୍ରପାତି କିଣାରେ ବ୍ୟାପକ ଦୁର୍ନୀତି ଏବଂ ହେରଫେର ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରୁଛି ବିଜେପି କୃଷକ ମୋର୍ଚ୍ଚା। ଆନନ୍ଦପୁର ସବ୍ ଡିଭିଜନରେ ବୈତରଣୀ ନଦୀ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଦାୟିତ୍ୱ ପାଇବା ପରେ ଆକ୍ସନ ମୋଡ଼ରେ ଅଛନ୍ତି ମହେଶ୍ୱର। ବିକ୍ଷୋଭରେ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଆଲୋକ କୁମାର ସେଠୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଘସିପୁରା ବିଧାୟକ ପ୍ରାର୍ଥୀ ଶ୍ରୀ ପୃଥ୍ୱୀରାଜ କୁଅଁର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଜ୍ଞାନରଞ୍ଜନ ସାମନ୍ତିଆର, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ନିରାକାର ଦଳେଇ, ତିନି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ଅସୀମା ମିଶ୍ର, ଶ୍ରୀମତୀ ଅଞ୍ଜନା ଜୋନା, ସୁଶ୍ରୀ ତୃପ୍ତିମୟୀ ଜୋନା ସମେତ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକୁ ନେଇକି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଅଗଷ୍ଟ 21ରୁ ଅଗଷ୍ଟ 25 ପାଞ୍ଚ ଦିନ ବ୍ୟାପୀ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବାର ଯେଉଁ କାର୍ଯ୍ୟକ୍ରମ ଆଜି ଆନନ୍ଦପୁରରେ ସେ କାର୍ଯ୍ୟକ୍ରମ ହୋଇଯାଇଛି। ଏବଂ ଓଡ଼ିଶାରେ ଧାନ କିଣାରେ ଆନନ୍ଦପୁରରୁ ଅତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।